ଆଦିବାସୀ ଅଧ୍ୱାସିତ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ୍ ଖାନୁଆ ପଞ୍ଚାୟତର ନୁରି ସାହିରେ ଦେଖିବାକୁ ମିଳିଛି ସମ୍ବିଧାନ ଦେଇଥିବା ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇ ଭୋଟ ଗ୍ରହଣ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଛନ୍ତି ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଆସୁଛନ୍ତି ଗ୍ରାମବାସୀ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି ଦାବି ପରେ ବି ନିର୍ବାଚିତ ଜନପ୍ରତିନିଧି କି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ଗ୍ରାମବାସୀ କହିଛନ୍ତି ସ୍ୱାଧୀନତାର ସାତ ଦଶନ୍ଧି ପରେ ବି ଗ୍ରାମକୁ ସବୁଦିନିଆ ସ୍ଥାୟୀ ରାସ୍ତା ଶିକ୍ଷା ଓ ପାନୀୟ ଜଳର ସୁବିଧା ନାହିଁ ଦୀର୍ଘଦିନ ହେଲା ଅଞ୍ଚଳକୁ ଅବହେଳା କରି ଆସୁଥିବା ରାଜନୈତିକ ଦଳ କେବଳ ଭୋଟ ବେଳେ ଆସନ୍ତି ଜିତିଲା ପରେ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଦେଖା ମିଳେ ନାହିଁ ଦୁଇ ବର୍ଷ ହେଲାଣି ନୁରିସାହି ଗାଁରେ ଥିବା ସ୍କୁଲ ବନ୍ଦ ରହିଛି ଗାଁରେ ନଳକୂଅ ନଥିବାରୁ ଗ୍ରାମବାସୀ ନାଳ ଗାଡ଼ିଆର ପାଣି ପିଇବାକୁ ବାଧ୍ୟ ହୁଅନ୍ତି ଫଳରେ ବିଭିନ୍ନ ସମୟରେ ନାନା ରୋଗରେ ଆକ୍ରାନ୍ତ ହୋଇ ଆବଶ୍ୟକ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ମୃତ୍ୟୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ନଦୀନାଳ ଡେଇଁ ଯିବାକୁ ପଡ଼େ ବର୍ଷର ଛଅ ମାସ ଯାତାୟତ ବାଧାପ୍ରାପ୍ତ ହୁଏ ଏପରିକି ଗ୍ରାମଠାରୁ ସ୍କୁଲକୁ ଦୂରତା ତିନି କିମି ହୋଇଥିବା ବେଳେ ବର୍ଷା ଚାରି ମାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଏ ତେବେ ଦେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନମ୍ବର ଏକ ହେଉଥିବା ବେଳେ ସରକାରଙ୍କ ମାଳମାଳ ଜନହିତକାର ଯୋଜନା କିପରି ନୂରେସାଇ ଗ୍ରାମରେ ବାଟ ଭୁଲିଯାଇଛି ତାହା অতি নিন্দনীয় বুলি জনসাধাৰণ বুদ্ধিজীৱী মহলেৰে চৰ্চাৰে বিষয় হৈছিল ময়ুৰভঞ্জৰু ঘাছিৰাম বেহেৰা ৰপৰ্ট উৎকল খবৰ